ସାର୍ ନମସ୍କାର। କୁଆଡେ ଯାଉଛନ୍ତି ବୋଧେ? ଏ ଯାଉଥିଲି ଆଣିବାକୁ ସାବୁନର ଗୁଣ୍ଡ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ଆଚ୍ଛା ଭଲ ହେଲା ସାର୍। ଆସନ୍ତୁ ଟିକେ ଘର ଆଡେ ମୁହଁ ମାରି ଦେଇକି ଯିବେ। ଇରେ ବାପା ଦିନେ ନାହିଁ କାଳେ ନାହିଁ, ଆଜି କାହିଁକି ଏତେ ଶ୍ରଦ୍ଧା? ଘର ଭିତରକୁ ଡାକି ନେଇ ମତେ ଦବୁ କିରେ ଦିବିଧା। କଥା ସାର୍ ଆପଣ ବୁଝିଲେ ସବୁବେଳେ ମଜାକ। ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ଟିକେ ବୋଉ ପିଲା ମୁହଁ ଦେଖି ଦେଖି ଆସନ୍ତୁ ସାର୍ ପ୍ଲିଜ। ଆସନ୍ତୁ ସାର୍ ଆସନ୍ତୁ। ନାରାୟଣ ସ୍ୱାମୀ। ଆରେ କୁଆଡେ ଗଲ? ନିତ୍ୟା ସାର୍ ଆସିଛନ୍ତି, ଆସ ଜଲ୍ଦି। ସାର୍ ନା ନା କଣ ହେଲା? ସାର୍ ଅଞ୍ଜଳି। ଇଏ ଅଞ୍ଜଳି ବୋଇଲେ ବେନି, ଇଏ ହସ୍ତକୁ ମିଳାଇ ଅଞ୍ଜଳି ନାମକ ଧୂପକାଠି ମାର୍କେଟ ମିଳଇ। କଣ କରିବା ସାର୍, ଆମେ ତ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ଆଉ ପୁଅଟେ ଆଉ ଏତିକି ତ ସଂସାର ଆମର। ଇଏ ଶାଶୁ ଶ୍ୱଶୁରଙ୍କୁ ବୋହୁ